ଜନ୍ମରୁ ଜୀବନ, ଜୀବନରୁ ଯାତ୍ରା, ସବୁ ସମସ୍ତଙ୍କର କଥା। ଜୀବନର ଯାତ୍ରା ସାପ ସିଡ଼ିର ଖେଳ, ସୁଖ ଦୁଃଖ ପୁଣି ଘଟଣା ଦୁର୍ଘଟଣା। ଜୀବନରେ କେତେବେଳେ ଆସେ ଶାନ୍ତି ତ କେତେବେଳେ ଆସେ ଝଡ଼ ଝଞ୍ଜା। ଜୀବନର ଏହି ଯାତ୍ରାରେ ବେଳେବେଳେ ଆମେ ଭାଙ୍ଗି ପଡ଼ୁ, ତେବେ କିପରି ଜାଣିବେ ନିଜ ଭାଗ୍ୟ, ଭବିଷ୍ୟତ ଆଉ ଜୀବନର ସମୟ? ଜାଣିବା ପାଇଁ ଦେଖନ୍ତୁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ଚକ୍ର। ପ୍ରତ୍ୟେକ ରବିବାର ସନ୍ଧ୍ୟା 5ଟାରୁ 6ଟା।